ତୁମ ନାଁ କ'ଣ? ମୋ ନାଁ ସାଲୁଲତା ନାୟକ। ମୋ ଘର ଉଆଉପଲ୍ଲୀ, ଜଲାରପୁର ପଞ୍ଚାୟତରେ ଆମ ଘର। ଆମେ ବହୁ ବର୍ଷ ହେଲେ ଏମିତି ପାଣିରେ ବୁଡ଼ି ସଢ଼ି ମରୁଛୁ। ତାପରେ ଖାଇ ବି ଦୁଇଟା ପାରିବୁନୁ କି ବସି ବି ପାରୁନୁ, ସଢ଼ା ପଚା ଗନ୍ଧରେ ବି ରହିପାରୁନୁ। ପିଲାମାନେ ବି ଆମର ସ୍କୁଲକୁ ଯାଇପାରୁନାହାନ୍ତି। ଆମେ ପ୍ରଶାସନକୁ ଜଣାଉଛୁ ଯେ ଯଥାଶୀଘ୍ର ଆସି ଏ କାମ କରନ୍ତୁ। କ'ଣ ଅସୁବିଧା ତମର? ଆଉ କ'ଣ ଚାଲିଲେ କ'ଣ ହବ? ଚାଲୁଛୁ ପୁରା ଘରେ ଗୋଡ଼ ହାତ ସବୁ ସଢ଼ିଗଲାଣି, ଜୀବାଣୁ ସବୁ ଇନଫେକ୍ସନ୍ କରିକିରି ଘା ହେଇଗଲାଣି। ଛୋଟ ପିଲାମାନେ କେମିତି କ'ଣ ଯାଉଛନ୍ତି? ଛୋଟ ପିଲାମାନେ ଯାଉଛନ୍ତି, ସେ କିଏ ସ୍କୁଲ ଗଲେ ଗଲେ, କିଏ ଅଙ୍ଗନବାଡ଼ି ଗଲେ ଗଲେ, ନହେଲେ କିଏ ଘରେ ବସିଲେ। ଆଉ କ'ଣ କରିବୁ? ଇଲେକ୍ସନ ଟାଇମ୍ରେ ସରକାର ଆସିବେ ଯେ ଆମକୁ ଫୁଲରେ ଭୋଟ ଦିଅ। ଏବେ କୁଆଡ଼େ ଗଲେ ସେ ସରକାର? ଯଥାଶୀଘ୍ର ଏମ୍ଏଲ୍ଏଙ୍କୁ ଜଣାନ୍ତୁ। ନା ଟିକେ କୁହନ୍ତୁ, କୁହନ୍ତୁ ନା କୁହନ୍ତୁ। ନିଆଳି ବ୍ଲକର ଜଲାରପୁର ଜିପିର ଓଉଫୁଲି ଗ୍ରାମର ଅଙ୍ଗନବାଡ଼ି କର୍ମୀ ଅହଲ୍ୟା ସ୍ୱାଇଁ ଅଟେ। ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ ଆମ ଗାଁର ରାସ୍ତା ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ପାଣି ମାସ ମାସ ଧରି ଜମିକି ରହୁଛି, ସେଥିରେ ପୋକ ଜୋକ, ପାଣି ବହୁତ ବହଳ ଅପରିଷ୍କାର ହେଉଛି। ସେଥିପାଇଁ କୌଣସି ଅଙ୍ଗନବାଡ଼ି ପିଲା କେନ୍ଦ୍ରକୁ ଆସିପାରୁନାହାନ୍ତି। ସେମାନେ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହେଉଛନ୍ତି। ଯେ କେତେ ଅସୁବିଧା ହେଉଛନ୍ତି ସବୁ? ବହୁତ ଅସୁବିଧା। ପିଲା ତ ଆସିପାରୁନାହାନ୍ତି ଜମା ଆଉ କେନ୍ଦ୍ରକୁ, ଆଉ ତାଙ୍କ ଘର ଲୋକ ବି ଆଣିକି ଆସିପାରୁନାହାନ୍ତି। ବଡ଼ ଲୋକ ବି ସେ ପାଣିରେ ପଶିକି ଆସିପାରୁନାହାନ୍ତି। ତାଙ୍କ ଗୋଡ଼ ହାତ କୁଣ୍ଡେଇ ହେଉଛି, ଫଳି ଯାଉଛି, ଏମିତି ଅବସ୍ଥା ହେଉଛି। ପାଣି କ'ଣ କ'ଣ ଦାବି ରଖିବେ? ଦାବି ରଖୁଛୁ ଯେ ଆମର ଏମ୍ ଏଲ୍ ଏ ତୁରନ୍ତ ଏ ରାସ୍ତାର କୌଣସି ପ୍ରତିକାର କରନ୍ତୁ ଓ ରାସ୍ତାର ମରାମତି କରିକି କାମଟାକୁ ରଦ୍ଦ କରନ୍ତୁ, ଯେପରି କେନ୍ଦ୍ରକୁ ପିଲାମାନେ ସୁରୁଖୁରୁରେ ଆସିପାରିବେ। ନାଁ କହିଲ? ସୋମନାଥ ନାୟକ। ହଁ, କୁଆଡ଼େ ଯାଉଥିଲ? ଏ, ଭତ୍ତା ପାଇଁ। ଏ ହଁ। ପାଣି ଆଣ୍ଠିଏ ପାଣିରେ ପଙ୍କ କାଦୁଅରେ ପଶି ପଶିକା ଯାଉଛି, ଆଉ କ'ଣ କରିବି? କେତେ ବୟସ ହେଲାଣି? ବୟସ 88 89 ଚାଲିଲା। ଏମିତି ଯାଉଛ ଏଇ ଅବସ୍ଥାରେ? ହଁ, ଆଉ କ'ଣ କରିବା? ଆଉ କ'ଣ କହିବ? ଇଏ କେତେ ବାଟ ଯିବ ଭତ୍ତା ପାଇଁ? ଅଇକା ଯିବୁ ସେ ନାଳବନ୍ଧକୁ। ଏମିତି ପାଣିରେ ପଶି ପଶି? ହଁ। କେତେ ବାଟ ଏମିତି ପାଣି ଅଛି? ପାଣି ଏମିତି ଲାଗିଛି ଆଉ। କ'ଣ ଅସୁବିଧା ହେଉଛି ପାଣିରେ ଗଲେ? ପାଣି ଗଲାକୁ ଗୋଡ଼ ଖାଇ ଯାଉଛି, ଏ ଶନି ମୁତ ସବୁ ଆଉଛି, ସବୁ ଖାଇ ଯାଉଛି ଗୋଡ଼ ଆଉ। ପୋକ ସାଲୁ ବାଲୁ ହୁଅନ୍ତି? ହଁ। କ'ଣ ଚାହୁଁଛ? କ'ଣ କହିବାକୁ ଚାହୁଁଛ? କହିବାକୁ କ'ଣ, ଯଦି ଉପରେ ବହୁତ ମାଟି ପକେଇକି ବାଲି ପକେଇକି ଯଦି ଉପରେ ଇଏ କରିବେ ତାହେଲେ ଯାଇକି ହେବ। ଏତିକି ଉଞ୍ଚରେ ପୋତା ହେଲେ ଯାଇ ହେବ, ପାଣିଟା ଗଡ଼ିବ। ଘରୁ ବାହାରି ପାରୁନ? ନା। ଡ୍ରେନ୍ କଲେ ନହେଲେ ହେବ। ହଁ, ଡ୍ରେନ୍ରେ କରୁନାହାନ୍ତି, ଭାଙ୍ଗି ଯାଉଛି, ଭାଙ୍ଗି ଦେଉଛନ୍ତି ଆଉ।